তৃতীয় শ্রেণী মানসংক প্রশ্ন বিষয় যোগ ও বিয়োগ প্রশ্ন নম্বর 43 সুমন্তর বর্তমান বয়স 11 বর্ষ সে রজনী ঠার 3 বর্ষ কম মাত্র দেবকান্ত ঠার 3 বর্ষ বড় তেবে সে তিনি জনক বয়স মিশি কেতে তৃতীয় শ্রেণী মানসংক প্রশ্ন বিষয় যোগ ও বিয়োগ প্রশ্ন নম্বর 43 সুমন্তর বর্তমান বয়স 11 বর্ষ সে রজনী ঠার 3 বর্ষ কম মাত্র দেবকান্ত ঠার 3 বর্ষ বড় তেবে সে তিনি জনক বয়স মিশি কেতে ସୁମନ୍ତର ବର୍ତ୍ତମାନ ବୟସ ହେଉଛି 11 ବର୍ଷ ସେ ରଜନୀ ଠାରୁ 3 ବର୍ଷ କମ ସୁମନ୍ତ ରଜନୀ ଠାରୁ 3 ବର୍ଷ କମ ମାତ୍ର ଦେବକାନ୍ତ ଠାରୁ 3 ବର୍ଷ ବଡ଼ ସୁମନ୍ତ ଦେବକାନ୍ତ ଠାରୁ 3 ବର୍ଷ ବଡ଼ ତେବେ ତିନି ଜଣଙ୍କ ବୟସ ମିଶି କେତେ ସୁମନ୍ତର ବର୍ତ୍ତମାନ ବୟସ ହେଉଛି 11 ବର୍ଷ ସୁମନ୍ତର ବୟସ ରଜନୀ ଠାରୁ 3 ବର୍ଷ କମ ଅର୍ଥାତ୍ ସୁମନ୍ତ ଠାରୁ ରଜନୀ 3 ବର୍ଷ ବଡ଼ ବା ଅଧିକ ତେବେ ରଜନୀର ବୟସ କାଢ଼ିବା ସୁମନ୍ତର ବର୍ତ୍ତମାନ ବୟସ ଯୁକ୍ତ 3 ବର୍ଷ କମ୍ ମିଶାଇବା ଯେତିକି ଆସିବ ଯୋଗଫଳ ସେ ହେଉଛି ରଜନୀର ବର୍ତ୍ତମାନ ବୟସ ତାପରେ ଦେଇଛି ମାତ୍ର ଦେବକାନ୍ତ ଠାରୁ 3 ବର୍ଷ ବଡ଼ ସୁମନ୍ତ ଦେବକାନ୍ତ ଠାରୁ 3 ବର୍ଷ ବଡ଼ ତେବେ ଆମେ ବିୟୋଗ କରିବା ସୁମନ୍ତର ବର୍ତ୍ତମାନ ବୟସ ଠାରୁ 3 ବର୍ଷ ବଡ଼ ଦେବକାନ୍ତର ବୟସ କାଢ଼ିବା ପାଇଁ ହେଲେ 3 ବର୍ଷ ବଡ଼ ବିୟୋଗ କରିବା ସୁମନ୍ତର ବର୍ତ୍ତମାନ ବୟସରୁ ବିୟୋଗ କରିବା 3 ବର୍ଷ ବଡ଼ ସୁମନ୍ତର ବୟସ ଦେବକାନ୍ତ ଠାରୁ 3 ବର୍ଷ ବଡ଼ ବା ଅଧିକ ଅର୍ଥାତ୍ ସୁମନ୍ତ ଠାରୁ ଦେବକାନ୍ତ 3 ବର୍ଷ ସାନ ଦେବକାନ୍ତର ବର୍ତ୍ତମାନ ବୟସ କାଢ଼ିବା ପାଇଁ ହେଲା ସୁମନ୍ତର ବର୍ତ୍ତମାନ ବୟସ ବିୟୋଗ 3 ବର୍ଷ ଯେତିକି ବିୟୋଗ ଫଳ ହେବ ସେ ହେଉଛି ଦେବକାନ୍ତର ବୟସ ତାପରେ ତିନି ଜଣଙ୍କ ବୟସ ମିଶାଇବା ଯେତିକି ହେବ ସେ ହେଉଛି ଦୁଇ ଜଣଙ୍କ ବୟସ ବାହାର କରିବା ଯେହେତୁ ସୁମନ୍ତର ବୟସ ଦେଇଛି ରଜନର ବୟସ କାଢ଼ିବା ଦେବକାନ୍ତର ବୟସ କାଢ଼ିବା ତାପରେ ଯୋଗ କରିବା ତିନି ଜଣଙ୍କ ବୟସ ରବ କରିବା ସୁମନ୍ତର ବର୍ତ୍ତମାନ ବୟସ 11 ବର୍ଷ ସୁମନ୍ତର ବର୍ତ୍ତମାନ ବୟସ ବୟସ ସମାନ 11 ବର୍ଷ ସୁମନ୍ତର ବର୍ତ୍ତମାନ ବୟସ ସମାନ 11 ବର୍ଷ ସେ ରଜନୀ ଠାରୁ 3 ବର୍ଷ କମ୍ ସୁମନ୍ତ ରଜନୀ ଠାରୁ 3 ବର୍ଷ କମ୍ ଅର୍ଥାତ୍ ସୁମନ୍ତ ଠାରୁ ରଜନୀ 3 ବର୍ଷ ଅଧିକ ହେବ ସୁମନ୍ତ ରଜନୀ ଠାରୁ 3 ବର୍ଷ କମ୍ ଅର୍ଥାତ୍ ସୁମନ୍ତର ବୟସ ରଜନୀ ଠାରୁ 3 ବର୍ଷ କମ୍ ଅର୍ଥାତ୍ ସୁମନ୍ତ ଠାରୁ ରଜନୀ 3 ବର୍ଷ ଅଧିକ ହେବ ରଜନୀ ଅଧିକ ହେବ ସୁମନ୍ତ ବୟସ କମ୍ ହେବ ତେବେ ରଜନୀ ବଡ଼ ସୁମନ୍ତ ସାନ କେତେ ବର୍ଷ 3 ବର୍ଷ ତେବେ ସୁମନ୍ତର ବୟସ ରଜନୀ ଠାରୁ 3 ବର୍ଷ କମ୍ ରଜନୀ ଠାରୁ 3 ବର୍ଷ କମ୍ ଅର୍ଥାତ୍ ସୁମନ୍ତ ଠାରୁ ରଜନୀ 3 ବର୍ଷ ବଡ଼ ବା ଅଧିକ ଅର୍ଥାତ୍ ସୁମନ୍ତ ଠାରୁ ରଜନୀ 3 ବର୍ଷ ବଡ଼ ବା ଅଧିକ 3 ବର୍ଷ ଅଧିକ ବା ବଡ଼ ହେବ ସୁମନ୍ତର ବୟସ ରଜନୀ ଠାରୁ 3 ବର୍ଷ କମ୍ ଅର୍ଥାତ୍ ସୁମନ୍ତ ଠାରୁ ରଜନୀ 3 ବର୍ଷ ଅଧିକ ହେବ ତେବେ ରଜନୀ ବଡ଼ ସୁମନ୍ତ ସାନ କେତେ ବର୍ଷ 3 ବର୍ଷ ତେବେ ରଜନୀର ବୟସ ହେବ ସମାନ ସୁମନ୍ତର ବର୍ତ୍ତମାନ ବୟସ ଯୁକ୍ତ 3 ବର୍ଷ କମ୍ ସୁମନ୍ତର ବର୍ତ୍ତମାନ ବୟସ ବୟସ ଯୁକ୍ତ 3 ବର୍ଷ କମ୍ 3 ବର୍ଷ ସମାନ ସୁମନ୍ତର ବର୍ତ୍ତମାନ ବୟସ ଅଛି 11 ବର୍ଷ ଯୁକ୍ତ କେତେ 3 ବର୍ଷ କମ୍ ଅଛି ବା ସୁମନ୍ତ ଠାରୁ ରଜନୀର 3 ବର୍ଷ ଅଧିକ ଅଛି ଅଧିକ ବା ବଡ଼ 3 ବର୍ଷ 11 ଯୁକ୍ତ 3 1 ରେ 3 ମିଶିଲେ 4 1 କୁ 1 ସମାନ 14 ବର୍ଷ ରଜନୀର ବୟସ
ରଜନୀର ବୟସ ରଜନୀର ବୟସ ସମାନ 14 ବର୍ଷ ପାଇଲେ ଆମେ ରଜନୀର ବୟସ ପାଇଲେ 14 ବର୍ଷ ତାପରେ ଦେଇଛି ଦେବକାନ୍ତ ଠାରୁ ମାତ୍ର ଦେବକାନ୍ତ ଠାରୁ 3 ବର୍ଷ ବଡ ସୁମନ୍ତ ଦେବକାନ୍ତ ଠାରୁ 3 ବର୍ଷ ବଡ ସୁମନ୍ତର ବୟସ ବୟସ ଦେବକାନ୍ତ ଠାରୁ ଦେବକାନ୍ତ ଠାରୁ 3 ବର୍ଷ ବଡ ବା ଅଧିକ ସୁମନ୍ତର ବୟସ ଦେବକାନ୍ତ ଠାରୁ 3 ବର୍ଷ ବଡ ବା ଅଧିକ ଅର୍ଥାତ୍ ସୁମନ୍ତ ଠାରୁ ସୁମନ୍ତ ଠାରୁ ଦେବକାନ୍ତ 3 ବର୍ଷ ସାନ ଦେବକାନ୍ତ 3 ବର୍ଷ ସୁମନ୍ତ ଠାରୁ ଦେବକାନ୍ତ 3 ବର୍ଷ ସାନ ଦେବକାନ୍ତ ସାନ ସୁମନ୍ତ ବଡ଼ କେତେ ବର୍ଷ 3 ବର୍ଷ ସୁମନ୍ତ ଠାରୁ ଦେବକାନ୍ତ 3 ବର୍ଷ ସାନ ବା ଛୋଟ ତେବେ ଆମେ ଦେବକାନ୍ତର ବର୍ତ୍ତମାନ ବୟସ କାଢ଼ିବା ଦେବକାନ୍ତର ବର୍ତ୍ତମାନ ବୟସ ସମାନ ସୁମନ୍ତର ବର୍ତ୍ତମାନ ବୟସ ବିୟୋଗ 3 ବର୍ଷ ବଡ଼ ସୁମନ୍ତର ବର୍ତ୍ତମାନ ବୟସ ବୟସ ବିୟୋଗ 3 ବର୍ଷ ବଡ଼ 3 ବର୍ଷ ସୁମନ୍ତର ବର୍ତ୍ତମାନ ବୟସ ପକାଇଛେ 11 ବର୍ଷ 11 ବର୍ଷ 11 ବର୍ଷ ବିୟୋଗ 3 ବର୍ଷ 3 ବର୍ଷ 11 ବିୟୋଗ 3 1 ରୁ 3 ଜୀବନେ ନେଲେ ତ ସେକେ 11 11 3 ଗଲେ 8 ସମାନ 8 ବର୍ଷ ତେବେ ଦେବକାନ୍ତର ବର୍ତ୍ତମାନ ବୟସ 8 ବର୍ଷ ଦେବକାନ୍ତ ର ବର୍ତ୍ତମାନ ବୟସ ସମାନ 8 ବର୍ଷ ତିନି ଜଣଙ୍କ ବୟସ ମିଶି କେତେ ହେବ ତିନି ଜଣଙ୍କ ବୟସ ମିଶି ବୟସ ମିଶି ହେବ ହେବ ସମାନ ସୁମନ ସୁମନ୍ତର ବର୍ତ୍ତମାନ ବୟସ ଯୁକ୍ତ ରଜନୀର ବର୍ତ୍ତମାନ ବୟସ ଯୁକ୍ତ ଦେବକାନ୍ତର ବର୍ତ୍ତମାନ ବୟସ ସୁମନ୍ତର ବର୍ତ୍ତମାନ ବୟସ ବୟସ ଯୁକ୍ତ ରଜନୀର ବର୍ତ୍ତମାନ ବୟସ ବୟସ ଯୁକ୍ତ ଦେବକାନ୍ତର ବର୍ତ୍ତମାନ ବୟସ ବୟସ ସୁମନ୍ତର ବର୍ତ୍ତମାନ ବୟସ 11 ବର୍ଷ ରଜନୀର ବର୍ତ୍ତମାନ ବୟସ 14 ବର୍ଷ ଦେବକାନ୍ତର ବର୍ତ୍ତମାନ ବୟସ 8 ବର୍ଷ ତେବେ ସୁମନ୍ତର ବର୍ତ୍ତମାନ ବୟସ 11 ବର୍ଷ ଯୁକ୍ତ ରଜନୀର ବର୍ତ୍ତମାନ ବୟସ 14 ବର୍ଷ ଯୁକ୍ତ ଦେବକାନ୍ତର ବର୍ତ୍ତମାନ ବୟସ 8 ବର୍ଷ 8 ବର୍ଷ 11 ଯୁକ୍ତ 14 ଯୁକ୍ତ 8 ଏକରେ 4 ମିଶିଲେ 5 5ରେ 8 ମିଶିଲେ 13 3 ରଖିନେ 1 1ରେ 1 ମିଶିଲେ 2 1 3 ସମାନ 33 ବର୍ଷ ତେବେ ତିନି ଜଣଙ୍କ ବୟସ ମିଶି 33 ବର୍ଷ ହେବ ଏହିପରି ଭାବେ ଆମେ କରିବା ଉତ୍ତର ସୁମନ୍ତର ବର୍ତ୍ତମାନ ବୟସ ସମାନ 11 ବର୍ଷ ସୁମନ୍ତର ବର୍ତ୍ତମାନ ବୟସ
समान 11 वर्ष से रजनी ठारु 3 वर्ष कम सुमंत र वयस रजनी ठारु 3 वर्ष कम सुमंत र वयस रजनी ठारु 3 वर्ष कम रजनी ठारु 3 वर्ष कम अर्थात सुमंत ठारु रजनी 3 वर्ष बड़ हेबो सुमंत ठारु रजनी 3 वर्ष बड़ हेबो रजनीर वर्तमान वयस वयस समान सुमंतर वर्तमान वयस युक्त सुमंतर वर्तमान वयस युक्त 3 वर्ष समान सुमंतर वर्तमान वयस 11 वर्ष युक्त 3 वर्ष कम समान 14 वर्ष रजनी रो वर्तमान वयस वयस समान 14 वर्ष रजनी रो वर्तमान वयस समान 14 वर्ष मात्र देवकांत ठा 3 वर्ष बड़ सुमंतर वयस वयस देवकांत ठार 3 वर्ष बड़ बा अधिक तीन वर्ष बड़ बा अधिक अर्थात सुमंत ठारु देवकांत 3 वर्ष सान तीन वर्ष सान बा छोट देवकांतर वर्तमान वयस देवकांतर वर्तमान वयस वयस समान सुमंतर वर्तमान वयस वियोग सुमंतर वर्तमान वयस वियोग 3 वर्ष अधिक बा बड़ 3 वर्ष अधिक बा बड़ समान सुमंतर वर्तमान वयस अछि 11 वर्ष वियोग 3 वर्ष अधिक समान 8 वर्ष देवकांतर वर्तमान वयस समान 8 वर्ष देवकांतर वर्तमान वयस समान 8 वर्ष तीन जन वयस मिसी हेबो वयस मिसी हेबो समान सुमंतर वर्तमान वयस वयस युक्त रजनीर वर्तमान वयस सुमंतर वर्तमान वयस युक्त रजनीर वर्तमान वयस युक्त देवकांतर वर्तमान वयस कांतर वर्तमान वयस समान
ସୁମନ୍ତର ବର୍ତ୍ତମାନ ବୟସ ଅଛି 11 ବର୍ଷ ଯୁକ୍ତ ରଜନୀର ବର୍ତ୍ତମାନ ବୟସ ଅଛି 14 ବର୍ଷ ଯୁକ୍ତ ଦେବକାନ୍ତର ବୟସ ଅଛି 8 ବର୍ଷ ସମାନ 33 ବର୍ଷ ଅତେ ତିନି ଜଣଙ୍କ ବୟସ ମିଶି ତିନି ଜଣଙ୍କର ବୟସ ମିଶି 33 ବର୍ଷ ଉତ୍ତର ତିନି ଜଣଙ୍କ ବୟସ ମିଶି 33 ବର୍ଷ ଉତ୍ତର ତିନି ଅତେ ତିନି ଜଣଙ୍କର ବୟସ ମିଶି 33 ବର୍ଷ ଉତ୍ତର